ନମସ୍କାର। ଡକ୍ଟର ଅସିତ କୁମାର ଜେନା, ଅବଷ୍ଟେଟ୍ରିସିଆନ୍ ଗାଇନୋକୋଲୋଜିଷ୍ଟ ଏବଂ ଫିଟାଲ ମେଡିସିନ ସ୍ପେଶାଲିଷ୍ଟ କ୍ରେସେଣ୍ଟା ଫର୍ଟିଲିଟି ଭୁବନେଶ୍ୱର। ଆସନ୍ତୁ ଆଜି ଜାଣିବା ନର୍ମାଲ ଗୋଟେ ପ୍ରେଗନେନ୍ସିରେ କେତେଟା ଅଲ୍ଟ୍ରାସାଉଣ୍ଡ କରିବା ଆଉ ଅଲ୍ଟ୍ରାସାଉଣ୍ଡ ସେଫ୍ କି ନାହିଁ। ପ୍ରଥମେ ଅଲ୍ଟ୍ରାସାଉଣ୍ଡ ପୁରାପୁରି ସେଫ୍ ପ୍ରେଗନେନ୍ସିରେ ଏକ୍ସରେ କିମ୍ବା ସିଟି ସ୍କାନ୍ ଭଳି ଆଦୌ ରେଡ଼ିଏସନ୍ ବାହାରେ ନାହିଁ, ତେଣୁକରି ଏବଂ ଏଇଟା ପିଲା କିମ୍ବା ମା ପ୍ରତି କିଛି ବିପଦ ସୃଷ୍ଟି କରେ ନାହିଁ। କେତେଟା ଅଲ୍ଟ୍ରାସାଉଣ୍ଡ ନର୍ମାଲି କରିବା କଥା? ପ୍ରଥମେ ପ୍ରେଗନେନ୍ସି ଭାୟାବିଲିଟି ସ୍କାନ୍ ଗୋଟେ କରିବା କଥା 6 to 7 ୱିକ୍ସରେ। କ'ଣଟା ଜାଣିବାର ଅଛି କି ପ୍ରଥମ କଥା ପ୍ରେଗନେନ୍ସିଟା ୟୁଟ୍ରସ୍ ଭିତରେ ଅଛି କିମ୍ବା ବାହାରେ ଅଛି, ଯେଉଁଟାକି ଯାହାକୁ ଇକ୍ଟୋପିକ୍ ପ୍ରେଗନେନ୍ସି କୁହନ୍ତି, ଯେଉଁଟାକି ଗୋଟେ ଏମର୍ଜେନ୍ସି। ଦ୍ୱିତୀୟତଃ ସେ ପ୍ରେଗନେନ୍ସିଟା ଭାୟାବୁଲ୍ କି ନାହିଁ, ମାନେ ସେ ପିଲା ବଞ୍ଚିଛି କି ନାହିଁ, ତା'ର ହାର୍ଟ ଆକ୍ଟିଭିଟି ଅଛି କି ନାହିଁ। ଏଇଟା ଜାଣିଲା ପରେ କେତେଟା ପ୍ରେଗନେନ୍ସି ଅଛି ଭିତରେ, ଏଇଟା ଆମେ ସିଙ୍ଗଲ ଗୋଟେ ପ୍ରେଗନେନ୍ସି ଅଛି ନା ମଲ୍ଟିପୁଲ୍ ପ୍ରେଗନେନ୍ସି ଅଛି, ଟୁଇନ୍ ଟ୍ରିପ୍ଲେଟ୍ସ ଏଟସେଟ୍ରା। ଆଉ ପ୍ରେଗନେନ୍ସି ସର୍ଭାଇକାଲ ଲେନ୍ଥ ଆଉ ବାକି କ'ଣ ଜିନିଷ ୟୁଟ୍ରସ୍ ବାହାର ଜିନିଷ ଜାଣିବା ପାଇଁ ଏ ସ୍କାନ୍ଟି କରିବା। ନେକ୍ସଟ ସ୍କାନ୍ 11 to 14 ୱିକ୍ସ ଏନ୍ଟି ସ୍କାନ୍ କରିବା। ତାପରେ 5 ମାସରେ ମାନେ 18 to 22 ୱିକ୍ସରେ ଆମେ ଡିଟେଲ୍ ଆନାଟମି ଅଫ୍ ଦ ଫିଟସ୍ ଜାଣିବା ପାଇଁ ଗୋଟେ ଟାର୍ଗେଟେଡ୍ ଇମେଜିଂ ଫର୍ ଫିଟାଲ ଆନୋମାଲି ସ୍କାନ୍ କରାଯାଉଛି। ଏଥିରେ ପିଲାର ସବୁ କିଛି ଅସୁବିଧା ଦେଖିବା ପାଇଁ ସ୍କାନ୍ଟି କରାଯାଏ। ନେକ୍ସଟ ଆମେ 7 ମାସରେ ମାନେ 27 to 28 ୱିକ୍ସରେ ଗୋଟେ ସ୍କାନ୍ କରିବା କଥା, କାରଣ ଏତେବେଳେ ଆମକୁ ଇଣ୍ଡିଆ ହିସାବରେ ଆମକୁ ଏଇଟା ଭାୟାବିଲିଟି ସ୍କାନ୍, ମାନେ ଏ ପିରିୟଡ଼ ଅଫ୍ ଭାୟାବିଲିଟି ହେଉଛି 28 ୱିକ୍ସ ଆକର୍ଡିଂ ଟୁ ଇଣ୍ଡିଆ। ସେଇଥିପାଇଁ ଏ ସ୍କାନ୍ଟା କରିବା କଥା ପିଲାର ଗ୍ରୋଥ୍, ଫ୍ଲୁଇଡ୍ ଏବଂ ଡପ୍ଲର ଜାଣିବା ପାଇଁ। ତାପରେ 8 ମାସରେ ଗୋଟେ ମାନେ 32 to 33 ୱିକ୍ସରେ ଗୋଟେ ସ୍କାନ୍ କରିବା କଥା ପିଲାର ଗ୍ରୋଥ୍ ରିଟାର୍ଡେସନ୍, ମାନେ ପେଟ ଭିତରେ ଗର୍ଭ ଭିତରେ ଛୁଆଟା ଛୋଟ କି ବଡ଼ ଜାଣିବା ପାଇଁ, ନର୍ମାଲ ଜାଣିବା ପାଇଁ ଏ ସ୍କାନ୍ଟା କରିବା। ଆଉ ଲାଷ୍ଟ ୱିକ୍ 9 ମାସରେ 36 to 37 ୱିକ୍ସରେ ଗୋଟେ ସ୍କାନ୍ ଜାଣିବା କଥା, କାରଣ ସେଇ ଟାଇମ୍ରେ ଆମେ ଡେଲିଭରି ପାଇଁ ପ୍ରିପେୟାର ହେଉଛୁ। ପିଲାର ପୋଜିସନ୍, ପେଟ ଭିତରେ ପାଣି କେତେ ଅଛି, ବ୍ଲଡ଼ ଫ୍ଲୋ ଅଛି, ଏହିସବୁ ଜାଣିବା ପାଇଁ, ଓଜନ କେତେ ଅଛି ଜାଣିବା ପାଇଁ ଏ ସ୍କାନ୍ କରିବା। ଥ୍ୟାଙ୍କ ୟୁ।